কি মুহ করছে Hello guys. এই সোনালি হচ্ছে এটা নুয়াগড় বন্দর বুলিয়া পাইଁକା কিছু ପ୍ରୋଜେକ୍ଟ ପାଇଁ ଆମେ ଆସିଛୁ ଆମ କଲେଜରୁ ହେକୁ ଦେଖୁନ କହିଲେ ଆସିବା ପାଇଁ ଆମେ ଏଇ ଜଷ୍ଟ ଆସିଛୁ ବ୍ଲଗ ବନି ଆଉଛି ପାଟି କରୁନି ହାଇ ଗାଇସ୍ ହ୍ୟାଲୋ ଗାଇସ୍ ସେଇ ୱାର୍ଡ ତ ଆଉ ଆଗକୁ ଯାଉନ କି ପଛକୁ ଆସୁନାହାନ୍ତି ଦେଖ ତିନିଟା ବନ୍ଦର ଆଉଚି ଆଗରେ ନୂଆଗଡ଼ ବନ୍ଦର ଇଏ ଆଉଚି ବନ୍ଦର ଏ ଜାଗା ବହୁତ ସୁନ୍ଦର କିନ୍ତୁ ଗନ୍ଧରେ ରହି ହୁଏନି ଏଠି ଶୁଖୁଆଟା ଟିକେ ବେଶୀ ଫେମସ୍ ଆମେ ଜାଣିଥିବ ତ ହସ୍ତରଙ୍ଗରେ ଶୁଖୁଆ ଫେମସ୍ ସିଆଡ଼େ ଇଆଡ଼େ ଆସ ଇଆଡ଼େ ଆସ ଆମେ ଗପି ଗପି ପଳେଇ ହେଲେ ସାମନେ ଗପି ଗପି କେମିତି ଆସିବି ଲାଷ୍ଟରେ ମାଇଲୁ କିନ୍ତୁ ଆମ ମ୍ୟାମ୍ ଡାକୁଥିଲେ ଆସ ତ ପଛକୁ ହାଇ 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 ହ୍ୟାଲୋ ଗାଇସ୍ ଦେଖନ୍ତୁ ଆମେ ଆସିଛୁ ଗୋଟେ ନ୍ୟୁ ପ୍ଲେସ୍ ଆପଣମାନେ ତ Place? ଦେଖିନଥିବେ ଆପଣ ଯଦି ଦେଖିନାହାନ୍ତି କମେଣ୍ଟ କରନ୍ତୁ ଦେଖିଲେ ତାପରେ ବି କମେଣ୍ଟ କରନ୍ତୁ ନା କୋଉ ଜାଗା ଏଇଟା କୋଉ ଜାଗା କହିପାରିବେ ଯଦି ପ୍ଲିଜ୍ କମେଣ୍ଟ କରିବେ ଏଇଟା କୋଉ ଜାଗା ବତେଇବେ ଆସନ୍ତୁ ଆଉ ସୁନ୍ଦର ସାରା ଆଗେ ପଡ଼ିବୁ ସ୍ମେଲ୍ ନେଇକି ଯାଆନ୍ତୁ ସ୍ମେଲ ନେଇକି ଯାଆନ୍ତୁ ଛି ଗନ୍ଧ ये होता है पागल देखिलु कौन বাচ্চা বাচ্চা देखिलु तो केन धरिछि मन तू देखिलु